ଦେଖନ୍ତୁ, ଆଜି ମାନନୀୟ ଗୃହମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୁଇଟା କାର୍ଯ୍ୟକ୍ରମ ଅଛି, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଅଛି, ମାଓବାଦୀ ବିଭିନ୍ନ କାର୍ଯ୍ୟକ୍ରମର ଆଲୋଚନା ଚର୍ଚ୍ଚା ରାଜ୍ୟ ସରକାରଙ୍କ ସହ କରିବେ ଏବଂ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରେ। ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ଟିମ୍ ଅଛନ୍ତି, ଯେଉଁମାନେ 2024 ନିର୍ବାଚନରେ ରଣନୀତି ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଏବଂ ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କର ଦୁଇଟା ସ୍ୱତନ୍ତ୍ର ବୈଠକ ମଧ୍ୟ ଅମିତ ଶାହା ନେବେ, ଯେଉଁଥିପାଇଁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ 2024 ନିର୍ବାଚନ ପୂର୍ବରୁ ଏହାକୁ ଏ ଦେଶର ଚାଣକ୍ୟ କହନ୍ତି ରାଜନୀତିରେ, ନିଶ୍ଚିତ ରୂପେ ସେ ଏଭଳି କିଛି ତଥ୍ୟ ତତ୍ତ୍ୱ ଗୁରୁମନ୍ତ୍ର ଦେବେ ଯେଉଁଥିରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଓଡ଼ିଶାରେ ସଫଲ ହେବ, ଏବଂ 2024 ଓଡ଼ିଶାରେ 120 ମିଶନର ବି ସଫଲ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ। ମନମୋହନ ସାମଲ ମତରେ ନୂଆ ଟିମ୍ ଓଡ଼ିଶା ରାଜ୍ୟ କମିଟି ଗଠନ ହୋଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବେ ଯେଉଁ କଥା ଆପଣ ପଚାରୁଛନ୍ତି କୃଷକ ମୋର୍ଚ୍ଚାର, କୃଷକ ମୋର୍ଚ୍ଚାର ଏବେ ଯେଉଁ ଟିମ୍ ଗଠନ ହୋଇଛି, ଆପଣ ଯଦି ଦେଖୁଥିବେ ସେ ଟିମ୍କୁ ନଜର କରୁଥିବେ, ଯେଉଁମାନେ 2024 ନିର୍ବାଚନରେ ସଂଗଠନ ପାଇଁ ଏବଂ ଭୋଟ ରଣନୀତି ପ୍ରସ୍ତୁତ କରିବା ପାଇଁ ଭୂମିକା ନିଭାଇବେ, ଜିଲ୍ଲା ଜିଲ୍ଲା ଗସ୍ତ କରିବେ, 2-3 ଜିଲ୍ଲାରେ ବସିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ ମୋର୍ଚ୍ଚାମାନଙ୍କୁ ଶକ୍ତିଶାଳୀ କରିବେ, ସେହି ହିସାବରେ କମିଟି ଗଠନ ହୋଇଛି। ଏବଂ ଯେହେତୁ ମୁଁ ନିର୍ବାଚନ ଲଢ଼ିବାର ଅଛି ଏବଂ ଅଧିକାଂଶ ସମୟ ମୁଁ ନିର୍ବାଚନ ମଣ୍ଡଳୀରେ ଦେବି, ମୋର ଦେବା କଥା କୃଷକ ମୋର୍ଚ୍ଚାରେ ମୁଁ ଦେଇପାରିବି ନାହିଁ, ସେଇଥିପାଇଁ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା କହିସାରିଛନ୍ତି, ଯେଉଁ ଦଳକୁ ଭାରତୀୟ ଜନତା ପାର୍ଟି ଗଠନ କରିଥିଲା, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଗଠନ କରିଥିଲା, ସ୍ୱର୍ଗତ ପ୍ରମୋଦ ମହାଜନ ନେତୃତ୍ୱ ନେଇଥିଲେ, ପଇସା ମଧ୍ୟ ବିଜୁ ଜନତା ଦଳକୁ ଦେଇଥିଲା, ଏବଂ ଯେଉଁ ଦଳର ଆଶ୍ରାରେ ସାହାରାରେ ବିଜୁ ଜନତା ଦଳ ଗଠନ ହେଲା, ନବୀନ ପଟ୍ଟନାୟକ ଲଗାତାର 2 ମୁଖ୍ୟମନ୍ତ୍ରୀ ହେଲେ, ଏବଂ ଶେଷରେ ସେ ଦଳ ପ୍ରତି ଯେଉଁ ବିଶ୍ୱାସଘାତକତା କଲା ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯେଉଁ ହିସାବରେ ଲାତ ମାରିଦେଲେ ବିଜୁ ଭାରତୀୟ ଜନତା ପାର୍ଟିକୁ, ଚନ୍ଦନ ମିତ୍ରକୁ ଭେଟିବା ପାଇଁ ଦେଲେ ନାହିଁ, ଭାରତୀୟ ଜନତା ପାର୍ଟି ଯିଏ ଥରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସଘାତକତା କରିଛି ସେ ଦଳ ସହ କୌଣସି ପ୍ରକାର ମେଣ୍ଟ ହେବ ନାହିଁ। ଏବଂ ଅମିତ ଶାହା ମଧ୍ୟ କହିସାରିଛନ୍ତି, ନେତୃମଣ୍ଡଳୀ ମଧ୍ୟ କହିସାରିଛନ୍ତି, 2024 ନିର୍ବାଚନରେ ଏକମାତ୍ର ଲକ୍ଷ୍ୟ ହେବ, କଂଗ୍ରେସ ଦଳ ତ ଓଡ଼ିଶାରେ ସମାପ୍ତ ହୋଇସାରିଲାଣି, କଂଗ୍ରେସ ଦଳ ତ ବିଜୁ ଜନତା ଦଳର ବି ଟିମ୍ ହିସାବରେ ଏଠି କାର୍ଯ୍ୟ କରୁଛି, କଂଗ୍ରେସ ଦଳ ତ ଚାହୁଁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନ ଜିତୁ, ବିଜୁ ଜନତା ପାର୍ଟି କଂଗ୍ରେସ ସମାପ୍ତ ହୋଇସାରିଲାଣି। 2024 ନିର୍ବାଚନରେ ଓଡ଼ିଶାରେ ଲୋକେ ମଧ୍ୟ ଚାହୁଁଛନ୍ତି ଗୋଟେ ସରକାର ପରିବର୍ତ୍ତନ ହେବା ପାଇଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଧୂଲିମାତ କରିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ାଇବ।